গুড মর্নিং ফ্রেন্ডস, সকালের গুরুত্বপূর্ণ খবরের পুণিথরে আপন মানুষ স্বাগত করছি মুজিত্তা ফ্রেন্ডস। প্রত্যেক দিন ভালো বহুত গুড়িয়ে বছা বছা খবর সহ যা কি যোজনা নিযুক্তি নূয় নূয় বড় বড় ঘোষণা সহ রাজনীতি ভালো গুরুত্বপূর্ণ এই খবর ভিডিওটি রয়েছে এবং মহামারীতে কেতে আক্রান্ত কেউ জেলার কেতে সুস্থ হয়েছেন সম্পূর্ণ খবর আমার এই ভিডিও মাধ্যমে রয়েছে। তেমন আপনার দুই মিনিট অধিক সময় দিয়ে এই ভিডিওকে শেষ পর্যন্ত দেখুন এবং আজ দিনের খবর জাঁয়া আপনার কোণী ভিডিও কিংবা ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି, ସେଥିପାଇଁ ଚାଲନ୍ତୁ ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ରୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର ଏକ, ଫେରିଲା କଟକଣା, ଏହି ରାଜ୍ୟରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ସାରା ଦେଶରେ ବଢ଼ିବାରେ ଲାଗିଛି ଓମିକ୍ରନ୍, ଦୈନିକ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି, ତେବେ ଏହାରି ଭିତରେ ମହାମାରୀ କେସ୍ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରାୟ ସବୁ ରାଜ୍ୟରେ ଗ୍ରାସ କଲାଣି ମହାମାରୀର ଏହି ନୂଆ ଭାରିଏଣ୍ଟ। ବିଭିନ୍ନ ରାଜ୍ୟରେ ଦୈନିକ ସଂକ୍ରମଣ ଚେକ୍ ଦେବାକୁ ବିଭିନ୍ନ ପ୍ରକାର ଋଣ କୌଶଳ ଆପଣାଇଛନ୍ତି ସରକାରମାନେ। ଏହାରି ଭିତରେ ମହାମାରୀ କଠୋର ହୋଇଛନ୍ତି ପଞ୍ଜାବ ସରକାର। ଏହି ରାଜ୍ୟକୁ ଦୀର୍ଘଦିନ ପରେ ଫେରିଛି ନାଇଟ୍ କର୍ଫ୍ୟୁ। ଏଠାରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଲାଗୁ କରାଯାଇଛି। ସେହିଭଳି ବାର୍, ସିନେମା ହଲ୍, ମଲ୍, ରେଷ୍ଟୁରାଣ୍ଟ, ସପ୍ ସବୁ 50% କ୍ଷମତାରେ ଚାଲିବ। ତେବେ ସମସ୍ତ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ନମ୍ବର ଦୁଇ, ଆଜିଠୁ ଖୋଲିଲା ନନ୍ଦନକାନନ। ନୂଆବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ଗତ ଡିସେମ୍ବର 30 ତାରିଖରୁ ଜାନୁଆରୀ 3 ତାରିଖ ଯାଏଁ ନନ୍ଦନକାନନ ଏବଂ ବଟାନିକାଲ ଗାର୍ଡେନ୍କୁ ବନ୍ଦ କରାଯାଇଥିଲା, କିନ୍ତୁ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି ନନ୍ଦନକାନନ। ତେବେ ମହାବୀ ଏସ୍ଓପି ମାନି ବୁଲିପାରିବେ ପର୍ଯ୍ୟଟକ ଏବଂ ନନ୍ଦନକାନନକୁ ବୁଲିବାକୁ ଯାଉଥିବା ପର୍ଯ୍ୟଟକ ୱେବସାଇଟ୍ ମାଧ୍ୟମରେ ଅନ୍ଲାଇନ୍ ଏବଂ ଅଫ୍ଲାଇନ୍ ଟିକେଟ୍ ବୁକିଂ କରିପାରିବେ ଏବଂ ମହାବୀ କ୍ୟାଲେନ୍ ମାନି ସମସ୍ତେ ଏଥିରେ ବୁଲିପାରିବେ। ନମ୍ବର ତିନି, ମହାବୀ କରୋନା ପାଇଁ ନବୀନଙ୍କ ବଡ଼ ଘୋଷଣା। ରାଜ୍ୟରେ ମହାବୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ରାଜ୍ୟର ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଜିଲ୍ଲାପାଳଙ୍କ ସହିତ ମହାବୀ ମୁକାବିଲା ସମ୍ପର୍କରେ ଅବଗତ କରି ମହାବୀ ନିୟମକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ 10 ଦିନ ମଧ୍ୟରେ ରାଜ୍ୟର ସରକାରୀ ତଥା ବେସରକାରୀ ସମସ୍ତ ମହାବୀ ହସ୍ପିଟାଲକୁ ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଦ୍ୱିତୀୟ ଲହରୀର ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଏବଂ ଆଇସିୟୁର ଆବଶ୍ୟକ ହୋଇଥିଲା ଅତିକମ୍ରେ ସେତିକି ପରିମାଣର ଶଯ୍ୟା ଏବଂ ଆଇସିୟୁ ପ୍ରସ୍ତୁତ ରଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର ଚାରି, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ନୂଆ ବର୍ଷରୁ ରାଜ୍ୟରେ ଶୀତ ପ୍ରଭାବ ସାମାନ୍ୟ ବଢ଼ିଥିବା ବୋଲି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ୟେଲୱାନୀ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଏବଂ ଢେଙ୍କାନାଳ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହୋଇପାରେ କିମ୍ବା ପଡ଼ିପାରେ, କିନ୍ତୁ କୁହୁଡ଼ି ଆସ୍ତରଣ ଯୋଗୁଁ 50ରୁ 200 ମିଟର ପର୍ଯ୍ୟନ୍ତ ଭଲ ଭାବେ ଦୃଶ୍ୟ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଏବଂ ଏହି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର ପାଞ୍ଚ, ଧାନ ଏବଂ ଚାଉଳ କୁ ନେଇ ଆସିଲା ପୁଣି ବଡ଼ ଖବର। ଚଳିତ ଖରିଫରେ କେନ୍ଦ୍ର ସରକାର ଏବଂ ଏଫ୍ସି ଉଷୁନା ଚାଉଳ ଉଠାଇବାକୁ ମନା କରିବା ପରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଉଷୁନା ଚାଉଳ ନିଜ ମିଲରଙ୍କ ଦ୍ୱାରା ଉଠାଇବାକୁ ରାଜ୍ୟ ସରକାର ନୀତିରେ ପରିବର୍ତ୍ତନ ଆଣିଛନ୍ତି। ତେବେ ନିଅଣ୍ଟିଆ ମିଲର ଥିବା ଜିଲ୍ଲାକୁ ପାଖ ଜିଲ୍ଲାର ମିଲର ଉଷୁନା ଚାଉଳ ଉଠାଇବାକୁ ପଠାଯିବ, ଯାହାଫଳରେ ଯୋଗାଣ ନିଗମକୁ ପରିବହନ ପାଇଁ ଖର୍ଚ୍ଚ ଅଳ୍ପ ଦେବାକୁ ହେବ। ତେବେ ପୂର୍ବରୁ ନୂଆ ମିଲରକୁ ଅନୁମତି ନ ଦେବାକୁ ଅନୁମତି ଥିଲା, ହେଲେ ସ୍ଥିତି ଦେଖି ପାଖ ଜିଲ୍ଲାଗୁଡ଼ିକରେ ନୂଆ ମିଲରକୁ ଉଷୁନା ଚାଉଳ ଉଠାଇବାକୁ ଅନୁମତି ମିଳିବ। ଏହା ସଂଶୋଧନ କ୍ଲବ 21 ଆଧାରରେ କରାଯାଇଛି। ସେହିପରି କ୍ଲବ 21-4 ଆଧାରରେ ଆଉ ଏହି ସଂଶୋଧନ ମଧ୍ୟ କରାଯାଇଛି। ନମ୍ବର ଛଅ, ଏଠାରେ ବନ୍ଦ ହେଲା ସମସ୍ତ ସ୍କୁଲ କଲେଜ। ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ରାଜ୍ୟରେ ମହାମାରୀ କଟକଣାକୁ ଆହୁରି କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପଞ୍ଜାବ ସରକାରଙ୍କ ତରଫରୁ ଜାରି ହୋଇଥିବା ଆଦେଶ ମୁତାବକ ରାଜ୍ୟରେ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏହାସହ ସ୍କୁଲ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପଞ୍ଜାବରେ ଏବେ ବସ୍, ସିନେମା ହଲ୍, ଜିମ୍, ରେଷ୍ଟୁରାଣ୍ଟଗୁଡ଼ିକ 50% କ୍ଷମତାରେ ଚାଲିବ ଏବଂ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ନେଇ ପଞ୍ଜାବ ସରକାର ତରଫରୁ ମଙ୍ଗଳବାର ଦିନ ଏ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ଏପରି ନିଷ୍ପତ୍ତି ନେଇଛନ୍ତି ସେଠାକାର ସରକାର। ନମ୍ବର ସାତ, ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ମହାମାରୀ ମାଡ଼ିଛି ଲମ୍ବା ଲାଇନ୍, ଏକାଥରକେ ସଂକ୍ରମିତ ସଂଖ୍ୟା 600 ପାର। 24 ଘଣ୍ଟା ଭିତରେ ପୁଣି ସାରା ରାଜ୍ୟରେ ଚିହ୍ନଟ ହୋଇଛନ୍ତି 680 ଆକ୍ରାନ୍ତ। ଗତକାଲି ଏହି ସଂଖ୍ୟା ଥିଲା 424। ତେବେ ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା ପାଖାପାଖି 250 ବଢ଼ିଛି। ଆଜି 18 ବର୍ଷ ଭିତରେ 119 ଜଣ ସଂକ୍ରମିତ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 397 ଜଣ ରହିଥିବା ଲୋକାଲ୍ କେସ୍ ରହିଛନ୍ତି 283 ଜଣ। ନମ୍ବର ଆଠ,
दशम पास करथिबा पिलांका पई आसला पुनी बड़ खबर राजुरे दशम परीक्षा पूर्व जेपरी सेमिटिव असेसमेंट परीक्षा करा जो जेसेपरी प्लस 2 बा प्लस 2 परीक्षा पूर्व मध्य छात्र छात्रन को प्रस्तुत करबा को स्कूल एवं गणशिक्षा विभाग आरंभ करिची अभिनव प्रयास तेबे असंता शिक्षा वर्ष रो प्लस 2 श्रेणी परीक्षा रो 6 मास पूर्व एक प्री एग्जाम करा जीवो जेउथरी चारिटी विषय था पदार्थ विज्ञान रासायनिक विज्ञान गणित एवं बायोलॉजी परीक्षा करा जीवो ए चारिटी विषय रे 300 मार्क रो परीक्षा हेबो जेउथरी छात्र छात्रन को प्लस 2 परिषद पक्ष रो आयुक्त परीक्षा रे किबा ढांचा संपर्क रे छात्र छात्रन को प्राक प्रशिक्षण प्रदान करा जीवो फल रे छात्र छात्रि माने प्लस 2 परीक्षा देबा पूर्व परीक्षा संपर्क ठीक भाबे अवगत हेबा स पूर्वरु युक्त दुई परीक्षा रे जे परि चली विचलित होइतिबे सही भय पिलांक पाखरे रहिबो नाही नंबर 9 राजधानी रे लागि परि सप्ताहांत कर्फ्यू देश रे बढुतवा महामारी संक्रमित को दृष्टि रखी विभिन्न राज्य सरकार माने कटकणा कडाकडी करथुवा बले चलित लहरी रे प्रथम थरो पई दिल्ली सरकार राज्य रे सप्ताहांत कर्फ्यू लगेबा पई निष्पत्ति नैछंती तेबे दिल्ली रो मुख्यमंत्री अरविंद केजरीवाल मध्य एने खूब शीघ्र घोषणा करि पारंती तेबे दिल्ली रे महामारी संक्रमित हार 5 प्रतिशत वृद्धि पाउची एक क्रम रे जदि आगामी 2 दिन एमिति लागि रहे स्थिति तेबे तुरंत राज्य रे रेड अलर्ट जारी करा जाई पारे जाकी मगरबात्र एने उपजिलापाल एमिति बड़ घोषणा करिसंती नंबर 10 आसिला पुनी टंका लेना दणकुनी बहुत बड़ खबर ऑफलाइन पेमेंट करिवार पई सोमवार रिजर्व बैंक ऑफ इंडिया आरबी एक नूतन नियम जारी करिछि तेबे स्वल्प मूल्य रो पेमेंट करथुबा ग्राहक मन को डिजिटल पेमेंट व्यवस्था रे शामिल करिवा पई ऑफलाइन पेमेंट आरंभ करबा को निष्पत्ति रहिछि एही नूतन नियम अनुसार जने व्यक्ति सर्वाधिक 200 टंका पर्यंत ऑफलाइन पेमेंट करि पारिबे आ एही पेमेंट फेस टू फेस अर्थात सामना सामने ही अर्थात समय रे करा जेबो तेबे इहार परीक्षण 2022 सेप्टेम्बर 2021 जुलाई मध्ये करा जेथिला सेथरु शिक्षा क्षेत्र एवं जो शिक्षा एवं अनुभूति मिलिथिला से आधार रे रिजर्व बैंक ऑफ इंडिया किमे भारत रिजर्व बैंक पकरो ऑफलाइन पेमेंट लागि फ्रेमवर्क जारी करा जाय छे नंबर 11 एमान को मिलिबो 4000 टंका एमान को मिलिबो 2000 टंका पंचा विधानसभा निर्वाचन पूर्व वोटर को आकृष्ट करिया पई अनेक दल माने एबे लागि पडिछंती तेबे दिल्ली रो मुख्यमंत्री तथा आम आदमी पार्टी रो राष्ट्रीय संयोजक अरविंद केजरीवाल पंजाब जनता को नाना प्रतिश्रुति देइछंती एवं वर्तमान मध्य पंजाब रो कांग्रेस अध्यक्ष सिंधु सिंह घोषणा करिछंती जे कांग्रेस जदि क्षमता को आसिता हेले प्रत्येक महिला को मासक 2000 टंका एवं वार्षिक 8टी सिलिंडर दियाइबो एवं ता सहित महिला को मासिक 2000 टंका दियाइबो या पूर्व केजरीवाल मध्य घोषणा करथिले जे प्रत्येक महिला को मासक 1000 टंका दियाइबो एवं वर्तमान कांग्रेस 2000 टंका देबा को घोषणा करछि अर्थात प्रत्येक गृहिणी को मासिक 2000 टंका मिलिबो एवं से आहुरी मध्य घोषणा करछन्दि जे पंचम पास शिशु कन्या को 5000 टंका दशम पास बालिका को 15000 टंका प्लस 2 पास को बालिका को 20000 टंका कॉलेज एडमिशन फॉर्म देखले युवती को मिलिबो स्कूटी ता सहित विदेश जाउथवा बालिका को टैबलेट युवती को नाम रे जमी मागणे पंजीकरण महिला को घरे काम पाई बिना सुधरी 2 लाख टंका पर्यंत ऋण एवं कांग्रेस महिला को बड़ उपहार देछंती ता सहित 5 एकर जमी थिबा चासी को एबे दैनिक 400 टंका मिलो ओली से समस्त को बड़ आश्वस्ति देछंती नंबर 12 आसिला पुनी निर्वाचन को ने बहुत बड़ खबर राज्य बार काउंसिल निर्वाचन पई हाईकोर्ट को निर्देश 6 मास भितर निर्वाचन शेष करबा को निर्देश देछंती हाईकोर्ट तेबे पूर्व वोटर तालिका रे निर्वाचन करबा को कहिछन हाईकोर्ट जाकी 2018 नवंबर 5 वर्ष अवधि सरीथिले मध्य या निर्वाचन होय नै तेबे निर्वाचन पई पूर्वतन अध्यक्ष चिन्मय महाती पिटिशन करथिले नंबर 13 चासी को सहाय्य करबा पई सरकार देउछन्ती 15 लाख टंका असंत संपूर्ण खबर जानि लेबा केन्द्र सरकार सबबले चासी को प्रोत्साहन देबा पई चेष्टा करि आसुछन्ती चासी को आय बढेबा पई सरकार लगातार चेष्टा करछन्ती जाकी सरकार को तरफरु चासी को नुआ बिजनेस आरंभ करबा पई 15 लाख टंका प्रदान करा जाउची तेबे आसंतु जानिबा केमिति आपण हि जुनार लाभ उठि पारिबे तेबे सरकार पीएम किसान एफपीओ स्कीम आरंभ करिसंती ए स्कीम अनुसार फार्म प्रोडक्ट्स ऑर्गेनाइजेशन को 15 लाख टंका दियाइबो सारा देश रे चासी को नुआ कृषि बिजनेस आरंभ करबा पई सरकार को तरफ आर्थिक सहायता दियाइबो ए स्कीम रो लाभ नेबा पई 11 चासी को मिसि एक ऑर्गेनाइजेशन बा कंपनी प्रस्तुत करबा को हेबो एतिरे चासी को कृषि संबंधित उपकरण एवं फर्टिलाइजर मजियाती किणवार सहज हेबो नंबर 14 आज ई श्रम कार्ड रे मिलिबो 1000 टंका उत्तर प्रदेश रो योगी सरकार आज 1.5 कोटी श्रमिक को 1000 टंका सहायता राशि पठाइछंती जाकि समस्त पंजीकृत ई श्रम कार्ड धारी को पाई बहुत बड़ खुशी खबर एवं एथिरे 5,09,08,740 कोटी एकन को एथिरे सही टंका पठा जाइछि तेबे यहाँ को दुष्ट के पुनी समस्त कार्ड धारी को
ଓଡ଼ିଶାର ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଯେଉଁମାନେ ଯୋଗ୍ୟ ହୋଇକି ବି ଯଦି ଆପଣମାନେ ଏଥିରେ ପଞ୍ଜୀକୃତ ହୋଇନାହାନ୍ତି ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକୃତ ହୋଇଯାଆନ୍ତୁ, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ପୁଣି ଏଥିରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହିଛି। ନମ୍ବର ପନ୍ଦର, ପୁଣି ଆସୁଛି କାଳିଆ ଯୋଜନାରେ ଟଙ୍କା। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ପୁଣି ସମସ୍ତ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଯାଉଛି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନଙ୍କ ଡକ୍ୟୁମେଣ୍ଟ ଏବେ ଭୁଲ ଅଛି କିମ୍ବା କୌଣସି ତଥ୍ୟ ଯଦି ଭୁଲ ଅଛି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ରିକରପ୍ସନ୍ କିମ୍ବା ଆପଣଙ୍କ ଡକ୍ୟୁମେଣ୍ଟକୁ ଏବେ ଅନଲାଇନ୍ ଡ୍ରାଇଭେନ୍ସ ଫର୍ମ ପୂରଣ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଏହି ପରବର୍ତ୍ତୀ କିସ୍ତି କିମ୍ବା ସପ୍ତମ କିସ୍ତି ଯେଉଁ ଟଙ୍କା ମିଳିବ ଆପଣଙ୍କୁ ମିଳିପାରିବ। ଏବଂ ସମସ୍ତ ହିତାଧିକାରୀଙ୍କୁ ପୁଣି ଏହି ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ପୁଣି ସମସ୍ତ କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବ ବୋଲି ବି ସୂଚନା ରହିଛି। ତେଣୁକରି ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଏବଂ ଯେଉଁଦିନରେ ଟଙ୍କା ଦେବାଟା ସରକାର ଘୋଷଣା କରିବେ କିମ୍ବା ଆଉ କୌଣସି ଯୋଜନାର ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର ଷୋହଳ, ଋଣ ଛାଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଏବେ ବି ଆସିଲା ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟେ ବେଶ୍ ହେଲ୍ପଫୁଲ୍ ରହିବ। ତେବେ ଋଣ ଛାଡ଼କୁ ନେଇ ଏବେ ସ୍ୱୟଂସହାୟକ ଗୋଷ୍ଠୀ କିମ୍ବା ଏସ୍ଏଚ୍ଜି ଗ୍ରୁପ୍ମାନେ ଅନେକ ଆନ୍ଦୋଳନ ଏବେ କରିବା ପାଇଁ ଲାଗି ପଡ଼ିଛନ୍ତି, କାରଣ ଦିନକୁ ଦିନ ପନିପରିବାଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଅହିତୁକ ଭାବେ ବୃଦ୍ଧି ପାଉଥିବାରୁ ଏବେ ସମସ୍ତଙ୍କ ଅଣ୍ଟା ଏବେ ଭାଙ୍ଗି ଯାଇଛି, ଏବଂ ତା ସହିତ ମହାମାରୀ ପାଇଁ ମଧ୍ୟ ସମସ୍ତଙ୍କ ଆର୍ଥିକ ଅବସ୍ଥା ଏବେ ଦୁର୍ବଳ ହେବାରେ ଲାଗିଛି। ତେଣୁ ସେମାନେ କିଛି ମାତ୍ରାରେ ଋଣ ଛାଡ଼ ହେବ ବୋଲି ସେମାନେ ସରକାରଙ୍କ ଆଗରେ ଯୁକ୍ତି ବାଢ଼ିଛନ୍ତି କିମ୍ବା ଦାବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାରର ଆନ୍ଦୋଳନ କରିବା ପାଇଁ ରାଜ ରାସ୍ତାକୁ ଓହ୍ଲାଇ ନାହାନ୍ତି।